ମାଁ ଆପଣ ବସନ୍ତୁ, ମୁଁ ବାଢ଼ିକି ଆଣି ଦେଉଛି। ଆଚ୍ଛା ଝିଅ, ମୁଁ ତୋତେ ଗୋଟେ କଥା ପଚାରିବି, ସତ କଥା କହିବୁ? ହଁ ମାଁ ପଚାରନ୍ତୁ। ଆଚ୍ଛା ତୋ ଶାଶୁଙ୍କ ନାଁ କ'ଣ କହିଲୁ? ତାଙ୍କ ନାଁ ଲୁପି ଚୁଇଁକମ୍। ଆଉ ତୋ ସ୍ୱାମୀଙ୍କ ନାଁ କ'ଣ? ତାଙ୍କ ନାଁ ଲିଟୁ ଚୁଇଁକମ୍। ଆଚ୍ଛା ଲୁପି ଯୋଉ ଶରଧା ଘର ପଡ଼ିଆରେ ତ? ହଁ ମାଁ। ହଁ ଏବେ ବୁଝିଲି। ତାହେଲେ ସେଇ ତତେ ବାହାର କରି ଆସିଥିଲେ ମୋ ଝିଅ ସହିତ ବାହାଘର କରିବା ପାଇଁ। କ'ଣ କହୁଛ ମାଁ ତମେ? ହଁ ଲୋ ସତରେ, ସେମାନେ ଭଲ ଲୋକ ନୁହନ୍ତି। ଆସିଥିଲେ ମୋ ଝିଅ ନିତା ସହିତ ବାହାଘର କରିବାକୁ। ତୁ ସେଦିନ ତ ଆସିଲୁନି, ଡେରିରେ ଆସିଲୁ, ନହେଲେ ସେଦିନ ଦେଖିଥାନ୍ତୁ କ'ଣ ଅବସ୍ଥା ମୁଁ ତାଙ୍କର କଲି। ହଉ ଜାନି ଖାଇବା ବାଢ଼ି ଆଣିବୁ, ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଟିକେ ରେଷ୍ଟ ନେବି ଖାଇସାରିଲେ। ଆଉ ତୁ ଯା ଖାଇଦେବୁ ବାଢ଼ି ଆଣିକି। ହଉ ମାଁ। ହ୍ୟାଲୋ, କିଏ କହୁଛନ୍ତି? ଆପଣ ସତରେ କହୁଛନ୍ତି? ନିତା MBBS ପାଇଛନ୍ତି, ସିଲେକ୍ଟ ହେଇଛନ୍ତି, ଯିବେ ବିଦେଶ? କେଉଁଠି ଆମେରିକାକୁ ଯିବେ? ହଉ ଠିକ୍ ଅଛି, ମୁଁ ମାଆଙ୍କୁ କହିଦେବି। ଆଉ ନିତା କାଲି ଆସି ସକାଳେ ଘରେ ପହଞ୍ଚିବେ? ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୁଁ କହିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମାଁ ମାଁ, କ'ଣ ହେଲା ମିନତି? ମାଁ ନିତା MBBS ସିଲେକ୍ଟ ହେଇଛନ୍ତି, ଆମେରିକା ଯିବେ କାଲି ସକାଳୁ, ଫୋନ୍ କଲ୍ ଆସିଥିଲା। ଯାହା ହଉ, ନିତାଟା ଆମର କେତେ ପରିଶ୍ରମ କରିଥିଲା, ତାକୁ ପରିଶ୍ରମର ଫଳ ମିଳିଲା। ହଁ ମାଁ, ମୁଁ ବି ଦେଖିଛି କେତେ ମେହନତ କରିଥିଲା ସେ, ପାଠ ପଢ଼ି ପଢ଼ି ରାତି ଅନିଦ୍ରା ହୋଇ କେତେ କଷ୍ଟ କରିଥିଲା। ଆଚ୍ଛା ହଉ ଠିକ୍ ଅଛି, ତୁ ଯା ଅଫିସ୍ ଯା, କାଲି ସକାଳେ ତ ନିତା ଆସିଲେ ଯିବ, ସାଙ୍ଗେ ସାଙ୍ଗେ ଆମକୁ ଦେଖା କରିଦେଇକି ଫ୍ଲାଇଟ୍ରେ ଯିବ। ହଉ ମାଁ, ମୁଁ ଯାଉଛି ଅଫିସ୍। ହଉ ଯା। ମୁଁ ଯାଏ ସେ ଲୋପି ଘରକୁ, ତା ସହିତ କଥା ହେଇକିରି ଆଜି ଆସିବି। ଲୋପି ଲୋପି, ଆରେ ନଳିତା କି? ହଉ ହଉ ଆସ ଆସ, ବସ ବସ। ଆଉ କ'ଣ କହ, ଆଉ କାହିଁ ଆସିଥିଲୁ ବୋଲି? ମୁଁ ଗୋଟିଏ କାମରେ ଆସିଥିଲି। ହଉ କ'ଣ କହୁନୁ, କି କାମଟା କ'ଣ କହ? କଥା କ'ଣ କି? ତୁମ ବୋହୂ ନା ମିନତି କି? ହଁ ମିନତି। କାହିଁ କ'ଣ ହେଲା କି? ତୁମ ବୋହୂକୁ ତୁମେ ଆଣିବାକୁ ଚାହୁଁଛ ଏବେ? ହଁ ଚାହୁଁଛି ଯେ, ଲିଟୁ ବି ବହୁତ ମନ ଦୁଃଖରେ ରହୁଛି। ଆଉ ଆମର ତ ଭୁଲ ହେଇଗଲା, ଅଲଗା ଝିଅ ଖୋଜୁଥିଲୁ, ତୁ ତ ଜାଣିଛୁ, ତୋ ଘରକୁ ଆମେ ଯାଇଥିଲୁ, ଆମର ଭୁଲ ହେଇଯାଇଛି। ଏବେ ଆମ ଲିଟୁଟା ଆମର ଭୁଲ ବୁଝିପାରିଛି ତାର। ସିଏ କହୁଛି ଯେ, ଜିଦି ଧରୁଛି ମୁଁ ମିନତିକୁ ଆଣିବି। ମୁଁ ବି କ'ଣ ବା କରିପାରିବି? ତୁ ଯଦି କିଛି ନ ଭାବନ୍ତୁ, ମୁଁ ଗୋଟେ କଥା କହିବି କି? ହଉ କହୁନୁ, କ'ଣ କହୁଛୁ କହ। ତୁମେ ସବୁ ଏ ଘର ଭଡ଼ା ଦେଇ ଦେଇକି ଆମ ଘରକୁ ପଳେଇ ଆସ। ସେଠି ଆମ ମିନତି ଝିଅ ପରିକା ଆମ ଘରେ ରହିଛି, ତୁମେ ସବୁ ସେଠି ରହିବ। ଆମର ଏତେ ଘର ପଡ଼ିଛି, କ'ଣ ହେବ କି? ତୁମେ ସବୁ ପଳେଇ ଆସ, ଏକାଠି ରହିବ। ହଁ ଭଲ କଥାଟେ କହିଛୁ ଯେ ନଳିତା, ମୋ ମନକୁ ବି ପାଇଛି। ଆଜି ଲିଟୁ ଆସୁ, ଲିଟୁ ସହିତ କଥା ହୁଏ, ଲିଟୁ ଯଦି କହିବ ତାହେଲେ ଆମେ ତୁମ ଘରକୁ କାଲି ସଞ୍ଜରେ ଯିବୁ। ହଉ ମୁଁ ଏବେ ଆସୁଛି। ଆରେ ନଳିତା, ଏମିତି ଆସି ଏମିତି ଯିବୁ ନା, ଟିକେ ରହ, ମୁଁ ଚା ବସେଇଦିଏ, ପିଇ ଦେଇକି ଯିବୁ। ନାଇଁ ଥାଉ, କିଛି ଦରକାର ନାହିଁ, ମୁଁ ଯାଉଛି। ତୁମେମାନେ ଯଦି ମନକୁ ଯିବ ତାହେଲେ ଆମ ଘର ଯାଇକି କାଲି 4ଟା ବେଳେ ପହଞ୍ଚିବ। ସବୁ ଜିନିଷପତ୍ର ନେଇଯିବ ଯେତିକି ଦରକାର, ଆମ ଘରେ ବି ସବୁ ଜିନିଷ ଅଛି, ସେଇଥିରେ ଚଳପ୍ରଚଳ କରିବ। ହଉ ହଉ ଯା। ହଉ ମୁଁ ଆସୁଛି। ମାଁ ଆପଣ ଆସିଛନ୍ତି ଏଠିକି? ଆପଣ ଏଠିକି ଆଡ୍ରେସ୍ କେମିତି ଜାଣିଲେ? ଜାଣିନି କି, ନଳିତା ମୋର ସାଙ୍ଗ। ଓ ମାଁ ଆପଣଙ୍କ ସାଙ୍ଗ? ହଁ ଆଣ୍ଟି ଆମ ମାଙ୍କର ସାଙ୍ଗ। ମାଁ କ'ଣ ହେଲା ମିନତି? ଆରେ ଲୋପି, ଲିଟୁ ଆସିଗଲେଣି? ହଁ ନଳିତା, ଆମେ ଆସିଗଲୁ। ଆଉ ମିନତି ଠିଆ ହେଇଛୁ କାହିଁକି? ଯା ତୋ ଶାଶୁଙ୍କୁ ନମସ୍କାର କର। ମାଁ ପ୍ରଣାମ।
ହଁ ହଉ ହେଲା ମା ହେଲା। ଶୁଣି ମିନତି ସେମାନଙ୍କୁ ଘରକୁ ନେଇ ଆଏ। ହଉ ମା। ଆଚ୍ଛା ଲଳିତା, ତୋ ଝିଅ ନିତା ନାହିଁ କି? ହଁ, ସେ ପା ଆମେରିକା ଗଲା, ତାର MBBSରେ ହେଇଗଲା, ପାଇଗଲା ସବୁ। ମୋ ଝିଅ ଡାକ୍ତର ହବ। ଓହୋ ଏତେ ବଡ଼। ଆସିଲେ ଆମ ସେବା କରିବ। ହଁ ସେବା କରିବ ସେ। ଆଚ୍ଛା ମା ମିନତି, ଆଇଲୁ ମୋ ପାଖକୁ ଟିକେ। ବହୁଟା ମୋର ଲକ୍ଷ୍ମୀ ପ୍ରତିମାଟିଏ। ମୁଁ କିଛି ଜାଣିପାରିଲିନି, ମୋ ଏତେ ସୁନ୍ଦର ବହୁଟାକୁ ମୁଁ ଘରୁ ବିଦା କରିଦେଲି। ଆଚ୍ଛା ଲଳିତା ମ୍ୟାଡାମ, ଏତେ ଦିନ ପରେ ତମ ଆଖି ଖୋଲିଲା।